ଷ୍ଟିଅରିଂ କମିଟି ଗଠନ ପରେ ରାଜ୍ୟ କଂଗ୍ରେସରେ ବିସ୍ଫୋରଣ। ପ୍ରଭାରୀ ଅଜୟ କୁମାର ଅଧ୍ୟକ୍ଷ ରହିବାକୁ ନେଇ ପ୍ରଶ୍ନ ଉଠାଇଲେ ପଞ୍ଚାନନ। ଅଣ ଓଡ଼ିଆ ଅଧ୍ୟକ୍ଷ କାହିଁକି ରହିବେ ବୋଲି କଲେ ପ୍ରଶ୍ନ। ଓଡ଼ିଶା ଫର୍ ଓଡ଼ିଆ ବାଇ ଓଡ଼ିଆ ଅଫ୍ ଓଡ଼ିଆ ଫର୍ ଓଡ଼ିଆ ବାଇ ଓଡ଼ିଆ ଅଫ୍ ଓଡ଼ିଆ ନୋ ଆଉଟସାଇଡ୍ ଓଡ଼ିଆ ପ୍ରାଇଡ୍। ଶୁଣିଲେ ତ, ଏ ଥିଲା ପ୍ରଭାରୀ ଭାବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ବେଳେ ଅଜୟ କୁମାରଙ୍କ ପ୍ରତିକ୍ରିୟା। ସେତେବେଳେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରି ଅଜୟ କହିଥିଲେ ଯେ ଓଡ଼ିଶା ଇଜ୍ ଫର୍ ଦ ଓଡ଼ିଆ ବାଇ ଦ ଓଡ଼ିଆ ଅଫ୍ ଦ ଓଡ଼ିଆ। ହେଲେ ଏବେ ସମାନ ମନ୍ତବ୍ୟକୁ ନେଇ ଅଜୟଙ୍କୁ ଟାର୍ଗେଟ୍ କରିବାକୁ ଆରମ୍ଭ କରିଛନ୍ତି କଂଗ୍ରେସ ନେତା। ଦଳ ନିର୍ବାଚନ ହାରିବା ପରେ ପିସିସି ସଭାପତି ଓ ସବୁ ଛାମୁଆ ସଂଗଠନକୁ ହଟାଇ ଏକ 14 ଜଣିଆ ଷ୍ଟିଅରିଂ କମିଟି ଗଠନ କରିଛି ଏଆଇସିସି, ଆଉ ଏହାର ଅଧ୍ୟକ୍ଷ ରହିଛନ୍ତି ପ୍ରଭାରୀ ଅଜୟ କୁମାର, ଯାହାକୁ ନେଇ ଏବେ ଦଳ ଭିତରେ ବିରୋଧ ଆରମ୍ଭ ହୋଇଛି। କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ପ୍ରଭାରୀଙ୍କୁ ଷ୍ଟିଅରିଂ କମିଟି ଅଧ୍ୟକ୍ଷ କରାଯିବା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି। ପଞ୍ଚାନନ ସିଧାସିଧା କହିଛନ୍ତି ଯେ ଅତୀତରେ କେବେ ବି ରାଜ୍ୟ କଂଗ୍ରେସର କୌଣସି କମିଟିରେ ପ୍ରଭାରୀ ଅଧ୍ୟକ୍ଷ ହୋଇନଥିଲେ, ପ୍ରଥମ ଥର ପାଇଁ କଂଗ୍ରେସରେ ଏଭଳି ଘଟଣା ଘଟିଛି। ଏବେ ଓଡ଼ିଆ ଅସ୍ମିତାର କଥା କୁହାଯାଉଥିବା ବେଳେ କଂଗ୍ରେସକୁ ଓଡ଼ିଆ ନେତା ମିଳିଲେ ନାହିଁ, ଜଣେ ଅଣ ଓଡ଼ିଆଙ୍କୁ ଅଧ୍ୟକ୍ଷ କରାଗଲା, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ପ୍ରଭାରୀଙ୍କ ଅଧ୍ୟକ୍ଷତାରେ କାହିଁକି କମିଟି ଗଠନ ହେଲା ବୋଲି ସେ ପ୍ରଶ୍ନ କରିବା ସହିତ ଏହି କମିଟିର ଉଦ୍ଦେଶ୍ୟ କ'ଣ ବୋଲି ମଧ୍ୟ ପଚାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଗତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟର ସମୀକ୍ଷା ହେଲା ନାହିଁ, କାହାର ଅପାରଗତାକୁ ଲୁଚାଇବାକୁ ଏହି ସମୀକ୍ଷା ହେଉନାହିଁ, ପରାଜୟ ପଛର କାରଣ ଖୋଜିବାକୁ କାହିଁକି କେହି ଚାହିଁଲେ ନାହିଁ। ସମୀକ୍ଷା ହେଲେ ପରାଜୟ ପଛରେ ଥିବା ନେତା ଧରାପଡ଼ିଯିବେ। କଂଗ୍ରେସରେ ଗୋଷ୍ଠୀବାଦ ଚାଲିଛି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ କଣଠେସା କରିଦିଆଯାଇଛି, ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଇଛି, ଯେଉଁଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ପଞ୍ଚାନନ କହିଛନ୍ତି। ତେବେ ଅଜୟ କୁମାର ପ୍ରଭାରୀ ଭାବେ ଦାୟିତ୍ୱ ନେବାବେଳେ ଦେଇଥିବା ମନ୍ତବ୍ୟ ଓ ଏବେ ଓଡ଼ିଆ ନେତାଙ୍କୁ ସାଇଡ୍ ମାରି ନିଜେ ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ହେବା ତାଙ୍କର ଡବଲ୍ ରୋଲ୍କୁ ଦର୍ଶାଉଛି ବୋଲି କଂଗ୍ରେସ ନେତା ଖୋଲାଖୋଲି କହିବା ଆରମ୍ଭ କଲେଣି। ସେପଟେ ଷ୍ଟିଅରିଂ କମିଟି ଗଠନ ହେବା ପରେ କଂଗ୍ରେସରେ ଅସନ୍ତୋଷ ଭୀଷଣ ରୂପ ନେଇଛି। ନିର୍ବାଚନ ପୂର୍ବରୁ ପ୍ରଚାର କମିଟି ଅଧ୍ୟକ୍ଷ ଥିବା ବିଜୟ ପଟ୍ଟନାୟକ ଦଳ ଛାଡ଼ିଛନ୍ତି। ଏପରିକି ଷ୍ଟିଅରିଂ କମିଟି ଦଳର ସ୍ଥିତିକୁ ସଜାଡ଼ିବା ପରିବର୍ତ୍ତେ ବିଗାଡ଼ିବାକୁ ଆରମ୍ଭ କରିଛି ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।